ଆଜ୍ଞା 55 ନମ୍ବର ଜାତୀୟ ରାଜପଥ ମାନେ ଆମର ଚୌଦ୍ୱାର। ସେଇଠି ଦେଖନ୍ତୁ ରାସ୍ତା କେତିକି ଚଉଡ଼ା ହେଉଛି, ଖାଲି ନାଁକୁ ଆଜ୍ଞା। ଏତିକି ବଡ଼ ବଡ଼ ଖାଲ, ଏତିକି ବଡ଼ ବଡ଼ ଢିପ, ଏତିକି ମୁଣ୍ଡେ ପାଣି ଯଦି ପଡ଼ିକି ରହିଥିବ ପୁରା ଖାଲ ହୋଇଯିବ, ଯିଏ ପଡ଼ିଲା ସିଏ ଆଉ ଉଠିପାରିବନି। ମୋତେ ଆଗ ନାଗୁଛି ସେଇଠି ଖାଲି ରୋଲର ଡମ୍ପର ଯିବା ପାଇଁ ରାସ୍ତା ହେଇଛି, ଆଉ ବାଇକ୍ ଆଉ ସାଇକେଲ କି ସ୍କୁଟର ଯିଏ ଯିବ ଏକାଥରେ ଚିତପଟା ପାରା ଓଲଟିଲା ଭଳିଆ ଓଲଟିଯିବ। କି ରାସ୍ତା ଦେଖନ୍ତୁ, ଆଉ ଯେତେବେଳେ ଲୋକମାନେ ଆସିକି ଧାରଣାରେ ବସିଲେ ସେତେବେଳେ ଏମାନଙ୍କର ତାପରେ ଆସିକି କହୁଛନ୍ତି, ରୁହ ରୁହ ଥୋ ଥୋ, ଆମର ସବୁ ଏତା କରିଦେବୁ, ଆଉ ଆମେ ଜଣେଇଛୁ ଭାଇ, ଜଣେଇଛ କ'ଣ ଜଣେଇଛ ସେଟାକୁ ଆମେ ଜାଣିନୁ। ଆରେ ଭାଇ କି କଥା, ଆରେ ଭାଇ ନା କେଉଁ କହୁଛନ୍ତି ନିଜେ ଶୁଣୁନାହାନ୍ତି। ଏ ରାସ୍ତା ତ ଆଗକୁ ସାଢେ ତିନି ବର୍ଷ ହେଲାଣି ପଡି ରହିଛି, ଯାହାଫଳରେ ଆମ ଜାଗରଣ ମଞ୍ଚର ସମସ୍ତ ସଦସ୍ୟ ଯାହାଫଳରେ ସବୁବେଳେ ପ୍ରତିବାଦ କରି ଆସୁଛୁ, ଆଉ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରି ଆସୁଛୁ। ପ୍ରତିବାଦ କରିବା ଫଳରେ ତାର ଆମର ଏମିତି ପ୍ରତିବାଦ କରାହଉଛି ଯାହାଫଳରେ ତାକୁ ଫଳଶୂନ୍ୟ କରି ଦିଆଯାଉଛି, ଯାହାଫଳରେ ସବୁବେଳେ ପ୍ରତିଶ୍ରୁତି ଦିଆହଉଛି ଆଉ 40 ଦିନରେ କାମ କରାଯିବ। NHAIର ଅଧିକାରୀମାନେ ଆସୁଛନ୍ତି, କହୁଛନ୍ତି ଆମେ 0ରୁ 1 କିଲୋମିଟର କଲୁ, ଆଉ 2 କିଲୋମିଟର 40 ଦିନରେ କରିଦେବୁ। ତ 40 ଦିନର ପ୍ରତିଶ୍ରୁତି ଦେଇ ଚୌଦ୍ୱାରବାସୀଙ୍କୁ ଆଗାମୀ ଦିନରେ ଯଦି ରାସ୍ତା ନ ହୁଏ ତାହେଲେ ଜାଗରଣ ମଞ୍ଚ ସଚେତନ କରାଯିବାକୁ ଚାହୁଁଛି, ବାରମ୍ବାର ସଚେତନ କରାଇଛି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ, ରାସ୍ତା ରୋକ କରାହବ, ଜେଲ ଭର ବି ଆନ୍ଦୋଳନ ଆମେ କରିପାରିବୁ, ସେଥିପାଇଁ ଆମକୁ କିଛି ଆଉ ଇଏ କରିବାର ନାହିଁ। ଯାହାଫଳରେ ଏଠି ଲୋକଙ୍କ ସମସ୍ୟା ବହୁତ ଅଧିକ ମାତ୍ରାରେ ବଢ଼ିଗଲାଣି, ଯାହାଫଳରେ ଦିନକୁ ମାସରେ 5 ଦିନରେ ଥରେ ଗୋଟେ ଆକ୍ସିଡେଣ୍ଟ ହେଇକି ଜୀବନ ମୃତ୍ୟୁ ହଉଛି ଲୋକମାନଙ୍କର। ଆମର ଏଇଠି ଅଛନ୍ତି କଂଗ୍ରେସର ବି ଜଣେ ନେତା ଆଜ୍ଞା, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ବାରମ୍ବାର ଆମେ ପ୍ରତିବାଦ କରିବା ପରେ ବି ଆମର କୌଣସି ପ୍ରତିବାଦ ମାନେ ପ୍ରତିଶ୍ରୁତି ଯୋଉ ଦେଇଛନ୍ତି ଆମର ବିଧାୟକ ଦେଇଛନ୍ତି କି NS ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା, କୌଣସି ଜିନିଷ ପୂର୍ଣ୍ଣ ହେଇନି। ଆଜିକି 4 ବର୍ଷ ହେଇଗଲା, କାମ ଠପ୍, ଯେମିତି କାମ ସେମିତି, ନା ତ କିଛି କରୁଛନ୍ତି। ଜାଗରଣ ମଞ୍ଚ ବାରମ୍ବାର ଏମିତି ପ୍ରତିବାଦ କରି ଆସିଛି, ପ୍ରତିବାଦ ପରେ ସେ ଗୋଟେ କିଛି ଗୋଟେ ଡ୍ରାମା ଦେଖେଇ ଆସିଛନ୍ତି ତାଙ୍କର, କିନ୍ତୁ ଏଥର ଗୋଟେ ନୂଆ ଜିନିଷ କରିଛନ୍ତି। ଜାଗରଣ ମଞ୍ଚ ହଉଛି ପ୍ରତିବାଦ କରିବା ପୂର୍ବରୁ ସେ ଡ୍ରାମା ଦେଖେଇ ଦେଇଛନ୍ତି, କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି ଯେ ଆଉ ତାଙ୍କ ଡ୍ରାମାରେ ଆମେ ଭାସିବାର ନାହିଁ। ଆପଣ ନିହାତି ଆମର ଆମେ ଯେହେତୁ ଆପଣଙ୍କୁ ଗାଦିରେ ବସେଇଛୁ, ଆମେ ଆପଣଙ୍କୁ ଗାଦିରୁ ବାହାର କରିବାକୁ ସମୟ ଲାଗିବନି, ତେଣୁ ଆପଣ ଆମ ଚେତାବନୀରୁ ସତର୍କ ହେଇଯାଆନ୍ତୁ, ଚୌଦ୍ୱାର ବାସୀଙ୍କ କାମରେ ଲାଗନ୍ତୁ, ତାଙ୍କର ସୁରକ୍ଷା ବିଷୟରେ ଭାବନ୍ତୁ। ଏଇଟା ଆପଣଙ୍କର ଏଇଟା ଆମର ଅଧିକାର, ଆପଣ କରିବା ନିହାତି ଦରକାର, ଆଉ ଯଦି ନ କରନ୍ତି ଆପଣ ଭାବି ନେବେ ଗାଦିରୁ ଓହ୍ଲେଇବା ସମୟ ଚାଲି ଆସିଲାଣି। ଆଜ୍ଞା ଆପଣ ବି ତ ରାଜନୀତିରେ ଅଛନ୍ତି, ରାଜନୀତିର ପାଠ ଆପଣ ବି ଜାଣିଥିବେ ଆଜ୍ଞା, ଇଏ କି କଥା ଆଜ୍ଞା। ଏଇଠି ଏତେ ଲୋକ 10-12 ଲୋକ ଆକା ମଲେଣି, ଆଉ ତାଙ୍କ ଘର ଲୋକକୁ ଏମାନେ କ'ଣ ଲୋକ ଫେରେଇ ଦେବେ କିଏ? ରାସ୍ତାଘାଟ କାମ ହଉଛି ହଉଛି, କେବେ ସରିବ ବା? ଏଇଠି କେଡ଼ିକି ଖାଲ ହେଇଛି ମାତ୍ର, ସେଇଟା ପୁଣି ଜାତୀୟ ରାଜପଥ, କିଏ କ'ଣ କହିବ? ଆରେ NHAIର ଅବସ୍ଥା ଯଦି ଏତା ତାହେଲେ କୋଉଠି କ'ଣ ହବ ଖାଲି ଭାବନ୍ତୁ। ଗାଁ ଗହଳି ରାସ୍ତା ତ NHAI ଭୁବନେଶ୍ୱର ଠାରୁ ବହୁତ ଗୁଣରେ ଭଲ, ମାତ୍ର ସେଇଠି ହେଲେ ପକ୍କା ସଡ଼କ ଅଛି ଭାଇରେ, ସେ ମାଟି ରାସ୍ତା ବି କେଡ଼େ ସୁନ୍ଦର ସେମାନେ କରିକି ରଖିଛନ୍ତି, କି ଅବସ୍ଥାରେ ଭାଇ ଆମର, ନ କହିଲେ ନ କହ ଏମାନଙ୍କୁ କହିଏ। ହେଇ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି? ଗୋଟେ ପରିତାପର ବିଷୟ, ଦୀର୍ଘ ଦିନ ହେଲା ଏ ଅଞ୍ଚଳ NH 55 ରାସ୍ତା ଯୋଉ ଅତ୍ୟନ୍ତ ସୂଚନୀୟ ହେଇପଡ଼ିଛି, ଯାନବାହନ ଦୁର୍ଘଟଣା ଘଟୁଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବାର ବାର ତାଗିଦ ସତ୍ତ୍ୱେ ଏଠିକାର ଯୋଉ ମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି, ସେମାନେ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି। ଆମର ଆଜି ବିକ୍ଷୋଭ ମାଧ୍ୟମରେ ଆମେ ଜଣାଉଛୁ ଜନପ୍ରତିନିଧି ମାନେ ସେମାନେ ନିଦ ଭାଙ୍ଗନ୍ତୁ, ଏଇ ଜାତୀୟ କର୍ତ୍ତୃପକ୍ଷ ପାଖରେ ଆଲୋଚନା କରି ତୁରନ୍ତ ଏ ରାସ୍ତାର ମରାମତି କରି ବା ନୂତନ ରାସ୍ତା ତିଆରି କରି ଏ ଅଞ୍ଚଳର ସମସ୍ୟା ଦୂର କରନ୍ତୁ, ଆମର ଏତିକି ଦାବରେ ଆବେଦନ। ଆରେ ଭାଇ ମୁଁ କହିଲେ ଏବେ କହିବେ ମାତ୍ର ଚାନ୍ଦିନୀ ଏମିତି ଗୁରାଳି ଛାଡୁଛି, ଆରେ ସମ୍ପ୍ରସାରଣ ହଉଛି, ଆରେ ହଉଛି ହଉଛି, କେବେ ସରିବ? 10 ବର୍ଷ 15 ବର୍ଷ ମତେ ଲାଗୁଛି
ରେ ପିଲାଟେ ଜନ୍ମ ହେଲା କାଳରୁ ଦେଖୁଥିବ ତାର କଲେଜ ପାଠପଢା ସରିଯିବ, ରାସ୍ତା କାମ ହଉଛି, ତାପରେ ସିଏ ଇଞ୍ଜିନିୟର ହେଇକି ଆସିକି ସେ ରାସ୍ତା ବନେଇବ ଆଉ। ଏଇଟା କେଲ ଥିଲା, କେଲ ଥିଲା ଯେ ବଡ଼ କଷ୍ଟଦାୟକ କଥା ଆଜ୍ଞା। ସେଇଠି କେତେ ଲୋକଙ୍କର ମୁଣ୍ଡ ଗଲାଣି ଆଉ କେତେ ଲୋକଙ୍କର ମୁଣ୍ଡ ଯିବ ମୋତେ ଖାଲି ସେଇଟା କୁହନ୍ତୁ। ରାସ୍ତାଘାଟ ଏଇ ଲୋକମାନଙ୍କ ପାଇଁ ହେଉଛି, ଲୋକମାନେ ଭଲରେ ରହିଲେ ସେ ରାସ୍ତାରେ ଆକା ଚାଲିକି ଯିବେ, ଯଦି ସୌରଭବାସୀ ହେଇଯିବେ ସେ ରାସ୍ତାରେ କିଏ ଯିବ? ଆଉ ସେ ରାସ୍ତା କାମରେ ଯା ତ ଖାଉଛନ୍ତି ଆପଣମାନେ ସବୁ ଜଣା ଅଛି, ସବୁ ଜାଣିଛୁ, ହେଲେ ସେ ରାସ୍ତା କାମଟା ଟିକେ କରନ୍ତୁ ବା। ସେଇଠି ବହୁତ ଲୋକ ନିର୍ଭର କରୁଛନ୍ତି ସେ ରାସ୍ତାକୁ। NH ଭାଇ, NH ବା, ସେପଟେ ବହୁତ ଲୋକ ଯିବା ଆସିବା କରିବେ, ଆଉ ରାସ୍ତାର ଅବସ୍ଥା ଯଦି ଏମିତି, ତାପରେ ବର୍ଷା ଋତୁରେ ରାସ୍ତାର ଅବସ୍ଥା କ'ଣ ହବ ଆପଣମାନେ ଜାଣିଛନ୍ତି। 12 ଲୋକଙ୍କର ମୁଣ୍ଡ ଗଲାଣି, ମାତ୍ର ମୋତେ ଲାଗୁଛି ଆହୁରି କେତେ ଲୋକଙ୍କର ଜୀବନ ଯିବ ଯଦି ସେ ରାସ୍ତା ଠିକ୍ କରା ନ ହୁଏ। ମୁଁ ସରକାରଙ୍କୁ ବିନମ୍ର ଭାବେ ଅନୁରୋଧ କରିବାକୁ ଚାହୁଁଛି, ମାତ୍ର ସମ୍ପ୍ରସାରଣ ଯେମିତି କରୁଛନ୍ତି ଟିକେ ଜଲ୍ଦି କରିଦିଅନ୍ତୁ, 10 ବର୍ଷ 20 ବର୍ଷ ଆଜ୍ଞା ନିଅନ୍ତୁନି।